नमस्कार दुर्गम ओडिशा को स्वागत कर प्रथम नजर पकेबा हेडलाइंस उपरे पादे पादे विपद तले खरस्रोता उपरे गच्छ पोल गजपति जिला रायगढ़ ब्लॉक पुतीसाही गांव रु आसला विकास विकल चित्र सामान्य असावधानता अघटन भय 25 वर्ष हेलाणी विपद संकुल अवस्था रे जास करुछन्ति लोके सरकार योजना को अनई बसी कोरापुट बीजाघाटी गां खराब रास्ता घाट आरंभ कर पानी जलर अभाव आवास गफलती भली समस्या लंबा तालिका सेपटे ब्रिज निर्माण अधारे छाड़ी कंट्राक्टर बाबू चुप अंधारे बंडाघाटी सीमांत गां बिजुली नथिबारु पाठपढ़ वंचित छात्र छात्री विजु ज्योति योजना नारे बिजुली आसीथिले भी मास मास धरी अंधारे गां अभियोग परे भी कुंभकर्ण निद्रारे सोइछि प्रशासन मौलिक सुविधार दूर से रेढ़ाखोल ब्लक भटकापड़ा पिलांको पाठपढ़ाई स्कूल नथिबाबेले जातायत पई नहीं रास्ता स्वप्न पलटि विशुद्ध पीवा अभियोग परे भी पंगु पलटि प्रशासनिक विधि व्यवस्था फसर फाटी राज्य सरकार गंडा गंडा योजना स्वाधीनतार दीर्घ वर्ष पर भी विकास अपहंच गां मौलिक सुविधार वंचित बालेश्वर सदर ब्लक हसनपुर पंचायतवासी बारंबार गुहारी पर सरकारी बाबू ना कर्णपात किडनी रोग कबल में केन्दुझर बिलाबंध गां दुई वर्ष गला 10 रु अधिक लोकों जीवन प्रदूषित पा जो बिगड़ी स्थिति जाणी अजणा साजिश प्रशासन चिकित्सा सेवा जोगाई देवा दावी पादे पादे विपद मरणजंता पारोही स्कूल कॉलेज बाजार डाक्तरखाना जाती कहार अर्थ है पोल नथिबारु एक आंब गछ ऊपर दे प्राय 30 फुट उच्चतारे बाउंश भारारे होइतिबा पोल दे जास करंदी लोके गजपति जिला रहिछि एमिति विपदपूर्ण ब्रिज जिलार रायगड़ा ब्लॉक रु ग्राउंड जीरो रिपोर्ट तले खरस्रोता नदी उपरे गच्छपल माने आंब गछरे गोड़ रखा दुईपटे बंधा होश ये हूँ गजपति जिला रायगढ़ ब्लॉक पुतीसाही गाँ लोक नीतिदिनिया रास्ता वर्तमान से पल ऊपर छिड़ा है जो पल गच्छ को साई ग्रामवासी माने निज आईडिया रे दियारी कर गोटे पल जो जो चित्र आपत भयंकर अच्छी जीवा आसा मत बहुत कष्टर मो कैमेरा सहयोग अनुरोध कर दृश्य देखे गच्छ को किपर काटि काटि पहाच पहाच कर ग्रामवासी मैंने किपर गोटे पल निर्माण कर पल रे वर्ष तमाम एपरी जीवा आसा कर 20-30 फुट तले भयंकर बन्या जल प्रखर स्रोत उपर लंबी आंब गछर एक लंबा शाखा आंब गछर एक लंबा शाखा आर पट को जीवाक एक रसी भिड़ा जा जीवन को बाजी लगाई प्रतिदिन सका संध्या पिलाठ बुढ़ा महिला माने नदी पार होती प्रथम आंब गछ कोरोडरे गात करी पहाच हो 10 फुट यह चढ़ापर नाल आरपारी को लंबी थी आंब गछ डाड़े अधा बाट एवं सेठारु बाउंसरे हाथ तैयारी झूला पोल रसी धरी पुणी अधा बाट जाती जे भल टे घर थी लोक जाकर पार्ब आम मैं बुढ़ा लोक मैंने पार्बि ना हाजी पर्यटन आज्ञा बहुत रो अभियोग रास्तापाई कौन से रास्ता ना हाजी सुविधा जापार ना जहाँ फल विद्यार्थी मान हाजी कौन से प्रकार विद्यार्थी अर्जन कर पारिना कि वर्तमान आम इमेडली जो आम पाकदीन स्थल गोटे अपमृत्यु कहीं से विलंबित आम राति सारा से पहुँची पार नहीं स्थल को गजपति जिला सदर महकुमा ठारु मात्र 40 किलोमीटर दूर एक गाँव अवस्था रही एमती तले बन्या जल उपरे विपद संकुल यात्रा एटी पादे पादे विपद जीवन को बाजी लगाई नदी पार होचुंती लोके टिके भूल हले जीवन जीवा निश्चित Thank you.
25 ବର୍ଷ ହେଲାଣି ଏମିତି ବିପଦସଂକୁଳ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ବ୍ରିଜ୍ କରିକି ଏମିତି ଯାଉଛି ଆଜ୍ଞା, ଯେ ଆର ଅଧିକ ପାଣି ଆଇଲା ବୋଇଲେ ଆର ଯାଉନା ଆଜ୍ଞା, କ୍ଲାସ୍ ମଧ୍ୟ ପିଲା ଯାକ ଆମେ ପଟାଇ ପାରୁନୁ। ଯେତେବେଳେ ଭୋଟ ଦେଲାବେଳକୁ ସେମାନେ କହିଥାନ୍ତି ଯେ ତୁମ ଗାଁରେ ଆଉ ବାଧ୍ୟ କରିବା ପାଇଁ ବୋଲିକି ସେମାନେ କହିକି ଚାଲୁଛନ୍ତି। ତାପରେ କିଛିଟା ଭୋଟ ସରିଲା ପରେ ସେମାନେ ଆଉ ଆମକୁ ଅନେଇବାର କିଛି ସମୀକ୍ଷିନ ନାହିଁ। ସରକାରକୁ ଆମେ ଅନୁରୋଧ କରୁଛୁ ଆମକୁ ବ୍ରିଜ୍ ଶୀଘ୍ର ଦିଆଯାଉ ଏବଂ ଶୀଘ୍ର ପୂରଣ ହେଇଯାଉ କାମ, ଯେଉଁଥିରେ କି ଆମେ ସୁବିଧା ହେବୁ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶର ସ୍ୱାଦ ଚାକି ନାହାନ୍ତି ଗ୍ରାମବାସୀମାନେ। ଏହିପରି ଯେଉଁ ପୋଲ ଅଛି, ଆମ୍ବ ଗଛକୁ ସାହା ଦେଇ ଗୋଟେ ପୋଲ ନିର୍ମାଣ କରିଛନ୍ତି କାଠ ପୋଲ, ଯେଉଁ ପୋଲରେ ବର୍ଷ ତମାମ ଗ୍ରାମବାସୀମାନେ ଯିବା ଆସିବା କରନ୍ତି। ଏହି ପୋଲରେ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ ସେବା କଥା କୁହାଯାଉ ଏବଂ ଗର୍ଭବତୀ ମାଆଙ୍କୁ ମଧ୍ୟ ବାଉଁଶର ପୋଲ ଦେଇ ସାହା ବର୍ଷାରେ ଏଠାରୁ ନେଇ ରାୟଗଡ଼ ଚିକିତ୍ସା କେନ୍ଦ୍ରକୁ ନେଉଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଏମାନଙ୍କ ଗୁହାରି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏବଂ ଏହି ଗାଁକୁ ପକ୍କା ସଡ଼କଟିଏ କେବେ ଆସୁଛି। ଗଜପତିରୁ କ୍ୟାମେରା ପର୍ସନ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ। ଉପାନ୍ତ ଅଞ୍ଚଳକୁ ବିକାଶ ପହଞ୍ଚାଇବା ପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ତିଆରି ହେଉଛି ଅନେକ ଯୋଜନା, ଆଉ ତାପରେ ସାର୍ବଜନୀନ ଘୋଷଣା ହେଲେ ବାସ୍ତବ ସ୍ଥିତି ବଖାଣୁଛି ବ୍ୟତିକ୍ରମର କାହାଣୀ। ସେଥିପାଇଁ ତ ଆଜି ବି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ଗାଁଗୁଡ଼ିକରେ ବିକାଶ ଏକ ଅପହଞ୍ଚ ଶବ୍ଦ। ଉପାନ୍ତ ଇଲାକା ବା ମାଓ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ରାଜ୍ୟ ସରକାରଙ୍କ ଯୋଜନା ପାଣିର ଗାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତଳଗୁମାଣ୍ଡି ପଞ୍ଚାୟତ ବିଝାଘାଟି ଗାଁ ଏହାର ଜ୍ୱଳନ୍ତ ଉଦାହରଣ। ଗାଁରେ ପ୍ରାୟ 30 ପରିବାର ବସବାସ କରନ୍ତି। ଗାଁକୁ ରାସ୍ତା କହିଲେ ତଳଗୁମାଣ୍ଡି ଗାଁ ପାଖରେ 2-2 ବିଜୁ ସେତୁ ଯୋଜନାର ବ୍ରିଜ୍ ନିର୍ମାଣ ଆଳରେ କାମକୁ ଅଧାରେ ଛାଡ଼ି ପଳାଇଛନ୍ତି କଣ୍ଟ୍ରାକ୍ଟର ବାବୁ। ସେ ବ୍ରିଜ୍ ତଳପଟେ ଦେଇ ସବୁଦିନ ଯାତାୟତ କରୁଛନ୍ତି ବିଝାଘାଟି ଗାଁ ଲୋକ। ବ୍ରିଜ୍ରୁ 4 କିଲୋମିଟର ପାଦଚଲା ରାସ୍ତା ପରେ ଦିଶେ ଗାଁ। ପାଣି ପାଇ ରାସ୍ତା ପାଇ ବହୁତ ଆମର ଅସୁବିଧା ହେଉଛି। ନେତା ମନ୍ତ୍ରୀମାନେ ଇଲେକ୍ସନ୍ ସମୟରେ ଆସୁଛନ୍ତି, ଏଇଟା ଦେବୁ ସେଇଟା ଦେବୁ ବୋଲିକରି, ଆଉ ସେ ଭୋଟ୍ ଜିତିଲା ପରେ ନାହିଁ କି କିଏ ଆମକୁ ଦେଖୁନାହାନ୍ତି। ଆମର ବହୁତ ଆମର ସବୁ ସବୁ ଅସୁବିଧା ଆମର ଅଛି, କିଏ ଆମକୁ ସାହାଯ୍ୟ କରୁନାହାନ୍ତି। ସେ ଜାଗାରେ ବର୍ଷା ନାହିଁ କି କେତେବେଳେ ହୋଇଯାଉଛି, ସେ ଜାଗାରେ ଆସିପାରୁନାହିଁ କି ଯାଇପାରୁନାହାନ୍ତି। ସେ ଜାଗାରେ ମେଡ଼ିକାଲ ଗାଡ଼ି ନାହିଁ କି ଡାକିଲା ବୋଲି କହିଲେ ନାହିଁ କି ଏ ଜାଗାରେ ଆସିପାରୁନାହିଁ। ଗର୍ଭବତୀ ମହିଳାମାନଙ୍କୁ ନାହିଁ କି କେଉଁ ବାଟରେ ମରୁଛନ୍ତି କି ଗାଟରେ କିଷ୍ଟା ହୋଇଯାଆନ୍ତୁ କି, ଏମିତି ବହୁତ ଅସୁବିଧା ଆଜ୍ଞା ଆମେ। ବିଛାଘାଟି ଗାଁରେ ସରକାରଙ୍କ ଯୋଜନାକୁ ଅନେଇ ବସିଛନ୍ତି ଗ୍ରାମବାସୀ। ଖରାପ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଅଭାବ ଓ ଆବାସ ଗଫଲାତି ଭଳି ସମସ୍ୟାର ଲମ୍ବା ତାଲିକା ଗ୍ରାମବାସୀଙ୍କ ମୁହଁରେ। ହେଲେ ଏଥିପ୍ରତି କର୍ଣ୍ଣପାତ କରୁଛି କି ଏବେ ବି ଗାଁରେ କିଛି ଲୋକ ମଇଳା ପାଣି ପିଇ ପୀଡ଼ିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳେ। ହେଲେ ଡାକ୍ତରଖାନା ଯିବାକୁ ରାସ୍ତାଟିଏ ଥିଲେ ତ ଜୀବନ ଜୀବିକା କହିଲେ ଚାଷ ହିଁ ଭରସା, ଆଉ ରାଜ୍ୟରେ ଚାଷୀ କେତେ ଭଲରେ ଅଛି ତାର ଉତ୍ତର ପ୍ରତି ମୁହଁରେ। ଏ ବ୍ରିଜ୍ଟା କାହିଁକି କାମ ହେଇପାରୁନି, ଅସୁବିଧା କାରଣ କ'ଣ ରହିଲା ଏଠି, ଯେହେତୁ ଗଭର୍ଣ୍ଣମେଣ୍ଟ ସେ ବ୍ରିଜ୍ ପାଇଁ ବୋଲି ଟଙ୍କା ଦେଉଛି, ଅସୁବିଧା ଏଥିରେ କ'ଣ ରହିଛି? ହଁ ନିହାତି ସେ ସମ୍ମୁଖୀନ ଭୋଗିବାକୁ ସେମାନେ ଆସୁଛନ୍ତି ଖଟାରେ ବୁହା ବୁହି ହେଇକି ତଳଗୁମାଣ୍ଡରୁ, ତଳଗୁମାଣ୍ଡ ଗାଡ଼ି ଗୁଡ଼ାକରୁ ସେମାନେ ନାରାୟଣପାଟଣା ଯାଉଛନ୍ତି କିମ୍ବା ଆମର ସେମଗୁଡ଼ା ଯାଉଛନ୍ତି। ନାରାୟଣପାଟଣା ବ୍ଲକ ବିଭାଗୀୟ ଅଧିକାରୀ କୁହନ୍ତି ଯାହା ପଚାରିବେ ବିଡିଓକୁ ପଚାରନ୍ତୁ। କାର୍ଯ୍ୟରେ ସମୀକ୍ଷା ଓ ଆନ୍ତରିକତାର ଅଭାବ ସାଙ୍ଗକୁ ଦୋଷ ଲଦାଲତି ଭିତରେ ବଳି ପଡ଼ିଯାଉଛନ୍ତି ନିରୀହ ବିଝାଘାଟି ଗାଁର ଲୋକ। ନାରାୟଣପାଟଣା ଲକ୍ଷ୍ମୀପୁରରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅନ୍ଧାରେ ବଣ୍ଡାଘାଟିର ସୀମାନ୍ତ ଗାଁ, ବିଜୁଳି ନଥିବାରୁ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ ବିଜୁ ଜ୍ୟୋତି ଯୋଜନା ନାଁରେ ଗାଁକୁ ବିଜୁଳି ଦେଲେ। ହେଲେ ଏବେ ମାସ ମାସ ଧରି ଗାଁ ଅନ୍ଧାର। କରୋନା ପାଇଁ ଅନ୍ଲାଇନ୍ରେ ପାଠପଢ଼ା ହେଉଥିବା ଚିନ୍ତାରେ ଛାତ୍ରଛାତ୍ରୀ, ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ବଣ୍ଡାଘାଟିରେ ବିଜୁଳି ବିଭ୍ରାଟ, ମାସ ମାସ ଧରି ବିଜୁଳି ନାହିଁ କିନ୍ତୁ ଆସୁଛି ବିଲ୍। ଅନ୍ଲାଇନ୍ରେ ପାଠ ପଢ଼ା ପାଇଁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ରହୁଥିବା ଆଦିମ ଜନଜାତି ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ବଣ୍ଡାଘାଟିର ବଡ଼ ଡୁରାଲ ପଞ୍ଚାୟତ ମାସ ମାସ ଧରି ଅନ୍ଧାରରେ। ପଡ଼ୋଶୀ କୋରାପୁଟ ଜିଲ୍ଲାର ଅନକା ଡେଲି ନିକଟତର ହୋଇଥିବାରୁ
ବିଜୁଳି ବିଭାଗ ପକ୍ଷରୁ ଅନକା ଡେଲିରୁ ଅଙ୍ଗେଲ ଗ୍ରାମକୁ ବିଜୁଳି ସଂଯୋଗ କରିଥିଲେ। ବିଜୁଳି ବିଭାଗ ମଧ୍ୟ ଗାଁରେ ଘରେ ଘରେ ମିଟର ବସାଇ ମାସକୁ ମାସ ବିଲ୍ ମଧ୍ୟ ଆଦାୟ କରୁଥିଲେ। କିନ୍ତୁ ଗତ କିଛି ମାସ ହେବ ଅନକା ଡେଲିରୁ ମାଲକାନଗିରି ଜିଲ୍ଲାର ଅଙ୍ଗେଲ ଗାଁକୁ କୋରାପୁଟ ଜିଲ୍ଲାରୁ କାହିଁକି ବିଜୁଳି ଦିଆଯାଉଛି ବୋଲି ଆକ୍ରୋଶମୂଳକ ଭାବେ ବିଜୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। କରୋନା ଭାଇରସରୁ ଆମେ ସ୍କୁଲ ଯାଇପାରୁନୁ, ସେଥିପାଇଁ ଘରେ ରହି ପାଠ ପଢିବୁ। ଘରେ ରହି ପାଠ ପଢିବାକୁ ହେଲେ ଲାଇନ ନାହିଁ। କୋରାପୁଟ ଜିଲ୍ଲାରୁ କରେଣ୍ଟ ଆସୁଥିଲା, ଆମ ଗାଁରେ ଚାଲୁଥିଲା, ଆଉ ଦୀର୍ଘ ଦିନ ଧରିକିନା ସେମାନେ କୋରାପୁଟ ଏରିଆର କରେଣ୍ଟ ମାଲକାନଗିରି ଏରିଆକୁ ଦେବୁ ନାହିଁ ବୋଲିକିନା ହନୁମାନର ଗ୍ରାମବାସୀ ମାନେ କରେଣ୍ଟ କାଟି ଦେଇଛନ୍ତି। ସେଥିର୍ ପାଇଁ ଆମେ ଆସିକରି ଗାଁର ଲୋକ ସବୁ ପିଲା ମାଇଜ ଆସିକରି ଗାଡ଼ି ଦୁଇଟା ତିନିଟା କରି ଆସିକରି କଲେକ୍ଟର ପାଖେ ନେଲେ, ବିଡିଓ ପାଖେ ଯାଇକରି ବସବୁ, କରେଣ୍ଟ ନ ଦିଆ ହେଲେ। ସମସ୍ୟା ନେଇ ଖଇରପୁଟ ବିଡିଓଙ୍କ ଜରିଆରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଗତ 2020 ଫେବୃଆରୀ ମାସଠାରୁ ଏକ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ବିଡମ୍ବନା ସମସ୍ୟା ନେଇ କେହି ବି କର୍ଣ୍ଣପାତ ନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବିଡିଓ କହିଛନ୍ତି ଗାଁକୁ ପୁଣି ବିଜୁଳି ସଂଯୋଗ ପାଇଁ ପ୍ରୟାସ କରାଯାଉଛି। ଦେଖନ୍ତୁ, ମୁଁ ଏବେ 17 ତାରିଖ ଦିନ ଯାଇଥିଲି ବଡ଼ୁରାଲ, ମୋର ବଡ଼ୁରାଲ ଭିଜିଟ୍ରେ ସେଦିନ ବି ମୋତେ ଗ୍ରାମବାସୀ ମାନେ ଦେଖା କରିଥିଲେ ଏବଂ ସେମାନେ ଗୋଟେ ଲେଖିକି ଜଣେଇଛନ୍ତି କି ତାଙ୍କ ଗାଁରେ ବିଦ୍ୟୁତ ସେବା ବିଚ୍ଛିନ୍ନ କରାଯାଇଛି। ତ ସେହି ଉପରେ ମୁଁ କଲେକ୍ଟରଙ୍କୁ ବି ଲେଖିକି ଜଣେଇଛି କି ବିଦ୍ୟୁତ ସେବାରୁ ବ୍ୟାଘାତ ଅଛି ସେ ଗାଁ। ତ ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ କି ସେ ଗାଁରେ କେମିତି ପୁଣି ପୁନଃ ବିଜୁଳି ବିଦ୍ୟୁତ ସେବା ପହଞ୍ଚି ପାରିବ। ତତ୍ ସହିତ ବ୍ଲକ ତରଫରୁ ବି ମୁଁ କଥା ହେଇଛି ଏବଂ ମୁଁ ଚିଠି ମାଧ୍ୟମରେ ବି ତାଙ୍କୁ ଜଣେଇବି କି ଯଥାଶୀଘ୍ର ସେମାନେ ବିଦ୍ୟୁତ ସେବା ପହଞ୍ଚାଇଲେ ଲୋକମାନେ ଉପକୃତ। ରାଜ୍ୟ ସରକାର ବଣ୍ଡାଘାଟି ପାଇଁ ବିଭିନ୍ନ ପ୍ରକାର ଖବର ଜାରି ରହିବ। ସମୀକ୍ଷକ ବ୍ରେକ୍ ର ସ୍ୱାଗତ। ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ପ୍ରଶାସନ ନୀରବ। ରେଢ଼ାଖୋଲ ବ୍ଲକ ଭଟକାପଡ଼ା ଗାଁରେ ନା ଅଛି ରାସ୍ତା, ନା ଅଛି ସ୍କୁଲ। ପାଠ ପଢ଼ିବାକୁ ମାଟି କାଦୁଅ ରାସ୍ତାରେ 3 କିଲୋମିଟର ଯାଆନ୍ତି ପିଲା। ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ଭଟକାପଡ଼ା ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ରେଢ଼ାଖୋଲ ବ୍ଲକର ଭଟକାପଡ଼ା ଗାଁ, ଯେଉଁଠି ନା ଅଛି ରାସ୍ତା, ନା ଅଛି ସ୍କୁଲ। ଗୋଟିଏ କାଠ ଉପରେ ବିପଦ ସଂକୁଳ ଅବସ୍ଥାରେ ଯା ଆସ କରନ୍ତି ଗାଁ ଲୋକେ। ଦେଖନ୍ତୁ ଏହି ରାସ୍ତାକୁ, ବର୍ଷା ଦିନରେ ଏହି କାଦୁଅ ରାସ୍ତାରେ ଚାଲିବା ସମ୍ଭବ ହୋଇନଥାଏ। ପ୍ରାଥମିକ ସ୍କୁଲଟିଏ ନାହିଁ, ଫଳରେ ଛୋଟ ଛୋଟ ଶିଶୁମାନେ 3 କିଲୋମିଟର ଚାଲି ଚାଲି ଯାଆନ୍ତି ପାଠ ପଢ଼ିବାକୁ। ବର୍ଷା ଦିନେ ପାଠପଢ଼ା ଠପ୍ ହୋଇଯାଏ। କେବଳ ସେତିକି ନୁହେଁ, କୌଣସି କାମରେ ରେଢ଼ାଖୋଲ ଯାଇପାରନ୍ତିନି ଗାଁ ଲୋକେ। 2 କିଲୋମିଟର ମାଟି ରାସ୍ତାରେ ଦୀର୍ଘ 10 ବର୍ଷ ମଧ୍ୟରେ କୌଣସି କାମ ହୋଇନାହିଁ। ଗାଁରେ ଲୋକ ସଂଖ୍ୟା ପାଖାପାଖି 200 ହେବ। ବର୍ତ୍ତମାନ 2ଟି ନଳକୂପରୁ ଲୋକେ ପାଣି ବ୍ୟବହାର କରୁଛନ୍ତି, ଯାହା ପିଇବା ଉପଯୋଗୀ ନୁହେଁ। ରାସ୍ତା ଖରାପ ଅଛି, ଭଲ ନାହିଁ ନା। ଦୁଇରେ ସ୍କୁଲ ବି ନାହିଁ, ସ୍କୁଲ ଉଠିଗଲା। ଆରୁ 3-4 କିଲୋମିଟର ଛୁଆମାନେ ପଢି ଯାଉଛନ୍, ସକାଳୁ ବାହାରି ଗଲେ ବି ଯାଇ ନାଇଁ ପାର୍ବା। ଆଜ୍ଞା, ଭାରଦୋଇ ଭଟକାପଡ଼ାଠୁ ଭାରଦୋଇ ରାସ୍ତାରେ ଗୋଟେ ପୁଲ ଅଛି ଯେ ବହୁତ ଖରାପ ହେଇଯାଇଛି, କାଠ ପୁଲ ହେଇଛି, ସେଥିରେ ଆମେ ଯିବା ବୋଲି ବହୁତ ରାସ୍ତାଘାଟ ତ ଏମିତି ବି କେବେ ହେଇନାଇ ପାରିଲା। ସରପଞ୍ଚକୁ ଜଣେଇନୁ କରବାର୍ ଲାଗି, କହିଲାକୁ ସେ କହିଲେ କି ଏଇଟା ହେଇନାଇ ପାରେ ପୁଲ, ମାନେ ଏପଟେ ରାସ୍ତା ନାହିଁ କହିଲେ କହିଲେ ପାଣି ସମସ୍ୟା। ଆଜ୍ଞା, 4 ନଳକୂଅ ଅଛି, ଯୁଡ଼େ ନଳକୂଅ ଡ୍ୟାମେଜ୍ରେ ଅଛି, ଯୁଡ଼େ ନଳକୂଅ ଯେନ ଅଛି ଆଜ୍ଞା ବହୁତ ଗୁଣ୍ଡ ବାହାରୁଛି। ଆଉ ପାଠପଢ଼ା ଆମ ଗାଁରୁ ମାହାଲିଙ୍କୁ, ଭଟକାପଡ଼ାରୁ ମାହାଲିଙ୍କୁ ଯେନ୍ ଯାଉଛନ୍, ଗୋଟେ କ୍ଷେତ ଭିତରେ ଯାଉଛନ୍ ଆଜ୍ଞା। ରାସ୍ତା ପଟେ ଯଦି ଯିବେ 3 କିଲୋମିଟର କିନ୍ଦିଲା ଯାଏଁ ବଂଶ ମାହାଲିଙ୍ଗ ଯିବେ, 4 କିଲୋମିଟର ଗଲେ ଯାଏଁ ବଂଶାଜାଲ ପାଠ ପଢ଼ି ଯିବେ ଆଜ୍ଞା, ବହୁତ ଅସୁବିଧା। ପ୍ରଶାସନର ଅବହେଳା ପାଇଁ ଭଟକାପଡ଼ାର ଭୟଙ୍କର ସ୍ଥିତି। ଲୋକଙ୍କ ସମସ୍ୟାକୁ ଦେଖି ମଧ୍ୟ ଆଖି ବୁଜି ଦେଇଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ଖାମଖିଆଲି ଆଭିମୁଖ୍ୟ ଦେଖାଉଛନ୍ତି ସରକାରୀ ଅଧିକାରୀ। ଆପଣଙ୍କର ମାଧ୍ୟମରୁ ମୁଁ ଜାଣିବାକୁ ପାଇଲି, ଏଇଟା ନିଶ୍ଚିତ ଭାବେ ମୁଁ ବି ନିଜେ ଯାଇକି ଫିଲ୍ଡ ଭିଜିଟ୍ କରିବି ଏବଂ କନ୍ସର୍ନ ଡିପାର୍ଟମେଣ୍ଟକୁ ବି ମୁଁ ଇନ୍ଷ୍ଟ୍ରକ୍ସନ୍ ଦେବି କେମିତି ଲୋକଙ୍କର ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ।
ତାପରେ ସେମାନେ ଷ୍ଟେପ୍ ନେବେ, ପଦକ୍ଷେପ ନେବେ। ରେଡ଼ାଖୋଲ ବ୍ଲକ ଠାରୁ ଗାଁର ଦୂରତା 15 କିଲୋମିଟର, ଏମିତିକି ପଞ୍ଚାୟତ ଅଫିସରୁ ଗାଁର ଦୂରତା 3 କିଲୋମିଟର, କିନ୍ତୁ ଭଟକାପଡ଼ାର ଏଭଳି ଭୟଙ୍କର ଛବି କାହା ନଜରକୁ ଆସୁନି। ସମ୍ବଲପୁର ରେଢ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ବିକାଶ ଅପହଞ୍ଚ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ସାମିଲ ହସନପୁର ପଞ୍ଚାୟତର କଥା। ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ, ଅପହଞ୍ଚ ଅଞ୍ଚଳର ଲୋକଙ୍କୁ ବିକାଶର ଧାରାରେ ଯୋଡ଼ିବା ପାଇଁ ରାଜ୍ୟ ସରକାର ସମସ୍ତ ଯୋଜନା ଏଠାରେ ଫସର ଫାଟିଛି। ସରକାରଙ୍କ ବିକାଶମୁଖୀ ଯୋଜନା ଏଠାରେ ସାତ ସପନ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଏ ହେଉଛି ରୂପସା ହାସନପୁର ପଞ୍ଚାୟତ। ଦେଖନ୍ତୁ ଗ୍ରାମର ଏହି ପ୍ରବେଶ ରାସ୍ତାକୁ, ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଲୋକମାନେ ଉଚ୍ଚା ଖାଲ ଓ କାଦୁଅ ପଚପଚ ରାସ୍ତାରେ ଯିବାଆସିବା କରୁଛନ୍ତି। ଟିକିଏ ଅସାବଧାନ ହେଲେ ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ବି ଏଇଟା ହେଉଛି ଆମର 50 ଘର ଅଛେ ଆଦିବାସୀ ସମ୍ପ୍ରଦାୟର, ମୁଁ ବି ଜଣେ ଆଦିବାସୀ ସମ୍ପ୍ରଦାୟର। ହଁ, ଗୋଟେ ଲାଇଟ୍ ନାହିଁ, ଏଠି ଲାଇଟ୍ ନାହିଁ, ପାନୀୟ ଜଳର ଯାହା ଅସୁବିଧା, ଏଠି ଗୋଟେ ଯଦି କଳ ଖୋଳ ହେଲା ତାର ଡ୍ରେନ୍ ନାହିଁ ବୋଲିକି ସେ କଳଟାକୁ ବନ୍ଦ କରିଦିଆ ହେଲା ବାଧ୍ୟ ହେଇକି, ରାସ୍ତା କାଦୁଅ ହେଉଛି ବୋଲିକି। ଆଉ ଲୋକ ପ୍ରତିନିଧି ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ହିଁ ତ କହିବା, ସେମାନେ କହୁଛନ୍ତି ଆମର ଏଠି ଭୋଟ୍ ପାଇନି, ଆମେ ଏଠି କାମ କରିବାନି, ତାହେଲେ କାହା ପାଖକୁ ଯିବା ଆମେ? ସାର୍ ଏଇ ୱାର୍ଡ ନମ୍ବର ଠିଆ ହେଇଥିଲା ତାକୁ ବି ଜଣେଇଛେ, ସିଏ ବି ନେଇ ଯାଉଛି, କିଛି କହୁ ନାହିଁ, ତ କିଛି ନାହିଁ, ତାପରେ ପଳେଇଲା ସିଏ ବି ତ ଠିଆ ହେଇ, ଅସୁବିଧା ତ ଆମର ଅସୁବିଧା ହେଉଛି ବା ଚାଲି ପାରୁନି, ରୋଗ ମଣିଷ ଡାକୁଦିନି। ହଁ, ମନ୍ତ୍ରୀ ବି ଆସିକି ଦେଖିଲେ, କେତେ କହିବା ବା, କେତେ କହିବା ବା, ଇଲେକ୍ସନ ଆସିଲା ବି ଦେଖେଇଲେ। ଏ ତ ଗଲା ଗ୍ରାମର ମୁଖ୍ୟ ରାସ୍ତା କଥା, ଟିକେ ଦେଖନ୍ତୁ ଆଦିବାସୀ ବସ୍ତିର ଏହି ରାସ୍ତା ଉପରକୁ କିଭଳି ଲୋକେ ପାଣି କାଦୁଅରେ ଯିବାସିବା କରୁଛନ୍ତି। ଏଠାକାର ଲୋକେ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନଙ୍କ ଅନୁସାରେ ଏମାନେ ନିର୍ଦ୍ଦିଷ୍ଟ ଏକ ଦଳକୁ ଭୋଟ ଦେଇଥିବାରୁ ଶାସକ ଦଳ ସରପଞ୍ଚ ସେମାନଙ୍କ ଗାଁ ରାସ୍ତାର ମରାମତିଠୁ ଆରମ୍ଭ କରି କୌଣସି ମୌଳିକ ସୁବିଧା ସେମାନଙ୍କୁ ଦେଉନାହାନ୍ତି। ରାସ୍ତାଘାଟଠାରୁ ଆରମ୍ଭ କରି ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ଘର ଓ ପାନୀୟ ଜଳ ଭଳି କୌଣସି ସରକାରୀ ଅନୁଦାନ ମିଳୁନାହିଁ। ତେବେ ସମସ୍ୟା ସମ୍ପର୍କରେ ଜାଣିବା ପରେ ତୁରନ୍ତ ସେଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଦର ବିଧାୟକ। ସରକାର ତ ତାଙ୍କର ସବୁକିଛି ବିକାଶ କରୁଛନ୍ତି, ଆମର ବିକାଶ କାହିଁ? ଆମେ ତ କାଦ ପାଣିରେ ଚାଲୁଛେ, ଆମର ବିକାଶ କାହିଁ? ଜନସାଧାରଣ କେବେ ବିକାଶ ପାଉନାହାନ୍ତି? ନା ନା, ଦଳ ଭିତରେ କାମ ହେଇନାହିଁ, ଆପଣଙ୍କର ସେଇ ଗାଁଟା କେବଳ ରହିଛି ପଛରେ କାହିଁକି, ଆହୁରି ଆମେ ବହୁତ କାମ ସେ ଗାଁକୁ ଦେଇଛୁ, କାରଣ ଦଳ ଭିତରେ କହିପାରିବେନି, ମୁଁ ବେଶୀ କାମ ସେ ଗାଁକୁ ଦେଇଛି, ବଡ଼ ଗାଁ ସେଟା, ଆମେ କାମ ଯେତିକି ଆସିଛି ଆମର କାମ ବାକି ରୁହେନି, କାମ ସବୁ ସାରି ଦିଆଯାଏ। ସୋର୍ସ ଅଛି ଆମର ଖାଲି ଟାଙ୍କି ଆଉ ଆପଣଙ୍କର ପାଇପ୍ ଲାଇନ୍, ତା ପାଇଁ ପ୍ରୋଜେକ୍ଟ ପଳେଇ ଯାଇଛି, ଖାଲି ପାସ୍ ହେଇକି ଆସିଲେ କାମ ହବ। ସରକାର ଆମ ଗାଁ ଆମ ବିକାଶ ନାମରେ ମାଳମାଳ ଯୋଜନା କରୁଥିବାର ଡେଙ୍ଗୁରା ପିଟୁଛନ୍ତି, ହେଲେ ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ସରକାରଙ୍କ ଅସଲ ମୁଖା ପଦାରେ ପକାଇଛି। ବାଲେଶ୍ୱର ରୂପସାରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କିଡ଼ନୀ ରୋଗ କବଳରେ ଗୁରା ଗାଁ, କେନ୍ଦୁଝର ବିଲାବନ୍ଧ ଗାଁରେ ଭୟ ସୃଷ୍ଟି କରିଛି କିଡ଼ନୀ ରୋଗ, ଏଥିରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକ ଏବେ ବି ରୋଗରେ ଛଟପଟ। ପ୍ରଦୂଷିତ ପାଣି ହିଁ ରୋଗର ମୁଖ୍ୟ କାରଣ ବୋଲି ଅନୁମାନ କରାଯାଉଛି, ତେବେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗାଁରେ କିଡ଼ନୀ ରୋଗ ଆତଙ୍କ, ପହଞ୍ଚୁନି ସ୍ୱାସ୍ଥ୍ୟସେବା, 2 ବର୍ଷ ମଧ୍ୟରେ ଗଲାଣି 10ରୁ ଅଧିକ ଲୋକଙ୍କ ଜୀବନ, ପ୍ରଦୂଷିତ ପାଣି ଯୋଗୁଁ ବିଗିଡ଼ିଛି ସ୍ଥିତି। ଆମେ କହିଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣାବାନ୍ଧଗୋଡ଼ା ପଞ୍ଚାୟତ ବିଲାବନ୍ଧ ଗାଁ କଥା। ଗାଁରେ 2 ବର୍ଷ ହେଲା ଆତଙ୍କ ଖେଳାଇଛି କିଡ଼ନୀ ରୋଗ। ଏହି ରୋଗରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଏଥିରେ ଆକ୍ରାନ୍ତ। କିଡ଼ନୀ ରୋଗ କବଳରେ ଗାଁ, ତେବେ ପ୍ରଦୂଷିତ ପାନୀୟ ଜଳ ହିଁ ଏ ରୋଗ ବ୍ୟାପିବାର ମୁଖ୍ୟ କାରଣ ବୋଲି ଗ୍ରାମବାସୀ ଆଶଙ୍କା କରିଛନ୍ତି। ବାପାଙ୍କର ଫାଷ୍ଟ ଯେତେବେଳେ କିଡ଼ନୀ ରୋଗ ହେଲା ଜାଣିପାରିଲୁନି, ତାଙ୍କୁ ବର୍ଷେ 2 ବର୍ଷ ପୁରା ମେଡ଼ିକାଲରେ ସେ ମେଡ଼ିକାଲରେ ନେଇକି ସବୁ ଟେଷ୍ଟ ଫେଷ୍ଟ କଲୁ, କିଛି ରିପୋର୍ଟ ବାହାରିଲାନି। ତାପରେ ଲାଷ୍ଟରେ କଟକ ମେଡ଼ିକାଲରେ ନେଇକି ଟେଷ୍ଟ କଲାପରେ ଜଣାପଡ଼ିଲା ଯେ ତାଙ୍କର କିଡ଼ନୀ ପୁରା ଫେଲ୍ ହେଇଗଲାଣି। ତାପରେ ଡାଇଲିସିସ୍ ଫାଇଲିସିସ୍ ହେଲା, 6-7 ମାସ ରହିଲେ ବାପା ସନ୍ଧ୍ୟା। ତ
ତାପରେ ତାଙ୍କ ବର୍ଷକ ଭିତରେ ମାଆଙ୍କର ପୁଣି ସେମିତି ହେଲା ଯେ ତାଙ୍କର 2-3% ଖରାପ ହେଲା ପରେ ଜଣାପଡ଼ିଲା। ପାଣି ପାଇଁ କି କ'ଣ ପାଇଁ ଆମେ ଏରା କିଛି ଜାଣିପାରୁନୁ, ଅସୁବିଧା ଏମିତି ହେଉଛୁ। ଏମିତି ହେଲେଣି 3-4 ଜଣ ଏମିତି ହେଲେଣି, ମୁଁ ବି ପଡ଼ିଛି ସେଠାରେ 4 ମାସ ହେଲା। ଗାଁରେ କିଡ଼ନୀ ରୋଗ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି, ଅନେକ ଲୋକ କିଡ଼ନୀ ରୋଗରେ ସଂଘର୍ଷ କରୁଛନ୍ତି। ତେବେ ଏଯାଏ ଗ୍ରାମବାସୀଙ୍କ ପାଖରେ ପହଞ୍ଚିନି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସେବା। ଅନେକ ଲୋକ ଏବେ ବି ରୋଗ ସହ କରୁଛନ୍ତି ଚିକିତ୍ସା, ଅର୍ଥାଭାବରୁ ପାଇପାରୁନାହାନ୍ତି ସ୍ୱାସ୍ଥ୍ୟ ସେବା। ତେବେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୂର୍ବରୁ 7-8 ଜଣ ଏଭଳି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରି, ବିଶେଷ ଅନୁରୋଧ କି ଗୋଟେ ସ୍ୱାସ୍ଥ୍ୟ ଟିମ୍ ଆସି କେମିତି କ'ଣ ପାଣି ପାଇଁ କି ଜଳବାୟୁ କେଉଁ ପାଇଁ ଏଠି ସବୁ ବ୍ୟାପୁଛି ତା'ର ଗୋଟେ ପ୍ରତିକାର କଲେ ଗରିବ ଭାଇମାନେ ଉପକୃତ ହୁଅନ୍ତେ ଏବଂ ଗରିବ ଭାଇମାନେ ବି ତା'ର ସିଧାସଳଖ ବେନିଫିଟ୍ ପାଇପାରନ୍ତେ। କିଡ଼ନୀ ରୋଗ କବଳରେ ବିଲାବନ୍ଧ ଗାଁ, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ, ଅନ୍ୟପଟେ ପ୍ରଶାସନ ନୀରବ ଦ୍ରଷ୍ଟା। ତେବେ ଗାଁର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କେବେ କେବେ ଗ୍ରାମବାସୀଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା? କେଉଁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବାଟ ହୁଡ଼ିଛି ବିକାଶ, ଗ୍ରାମାଞ୍ଚଳର ବିକାଶ ପାଇଁ ଆସୁଛି କୋଟି କୋଟି ଟଙ୍କା, ମାତ୍ର ଗ୍ରାଉଣ୍ଡର ଚିତ୍ର ବଖାଣୁଛି ଭିନ୍ନ କଥା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାୟଗଡ଼ା ପଞ୍ଚାୟତ ବିନିତା ଗ୍ରାମରେ ହଜାର ହଜାର ଲୋକେ ବାସ କରୁଥିଲେ ବି ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଏଭଳି ରାସ୍ତା ଦେଇ ଲୋକେ ଯା ଆସ କରନ୍ତି, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ଆମର ବିକାଶ, କାଦୁଅ ପାଣି ପଚପଚ ରାସ୍ତା, ସାମାନ୍ୟ ଅସାବଧାନତାରେ ଖସିଯିବାର ଭୟ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାୟଗଡ଼ା ପଞ୍ଚାୟତର ବନିଦା ଗାଁରେ। ଏହା ହେଉଛି ଯାଆସ ପାଇଁ ଗ୍ରାମବାସୀଙ୍କ ନୀତିଦିନିଆ ରାସ୍ତା। ରାସ୍ତାରେ ଗାଡ଼ି ମୋଟର ଯିବା ଅସମ୍ଭବ, ଚାଲିକି ଯିବା ବି ମୁସ୍କିଲ, ଆଉ ବର୍ଷା ଦିନେ ଲୋକଙ୍କ ଦୁଃଖ ବଢ଼ିଯାଏ। ଗାଁ ଦାଣ୍ଡରେ ଜମି ରୁହେ ଆଣ୍ଠୁଏ ଆଣ୍ଠୁଏ ପାଣି, ସ୍କୁଲ ଯିବାଠୁ ଆରମ୍ଭ କରି ନୀତିଦିନିଆ କାମରେ ଯିବାକୁ ହେଲେ ଏହା ହେଉଛି ଏକମାତ୍ର ରାସ୍ତା। ଏପରିକି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସଟିଏ ଗାଁ ଭିତରକୁ ଆସିପାରେନି। ଏ ରାସ୍ତା ଆମର କେମିତି ହେଇଛି ଆଜ୍ଞା, ବହୁତ ଅସୁବିଧା। ଆଉ ବୋର୍ଡ ଦେଲା ବଡ଼ ସରପଞ୍ଚ ଆଉ ମୁଖ୍ୟମନ୍ତ୍ରୀ ପଛା ଫଛା ଦୌଡ଼ିକିରି ହଜାର ଥର ତେଲ ମାରିକି ଭୋଟ୍ ନେଇଯିବେ, ଭୋଟ୍ ନେଇଗଲା ପରେ ଆଜ୍ଞା କେହି ପଚାରୁନାହାନ୍ତି। ଯେଉଁ ଅସୁବିଧାରେ ଆମେ ରହୁଛୁ ଦେଖୁଛନ୍ତି, ଚାଲି ଚାଲି ଆସିଲି, ମୁଁ ପୋଡ଼ିଦେଲି ଏଠି କଚାଳେ। ବହୁତ ବର୍ଷା ମାନେ କାଦୁଅ ହେଉଛି ଆଜ୍ଞା, ରାସ୍ତା ବହୁତ କାଦୁଅ ଗାଢିଆ ହେଉଛି, ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁ ଲୋକମାନେ ଚାଲିପାରୁନାହାନ୍ତି ଆଜ୍ଞା, ବହୁତ ଛୁଆମାନେ ପଡ଼ି ଦେଉଛନ୍ତି। ରାସ୍ତା କଥା କ'ଣ କହିବେ ଆଜ୍ଞା, ଏ ବର୍ଷର କଥା କ'ଣ, ପ୍ରତ୍ୟେକ ବର୍ଷ ବର୍ଷା ପାଣି ହେଲା ଆରମ୍ଭରୁ ଆଜ୍ଞା ଏଠି ଆମର ଗାଡ଼ି ଗୁଡ଼ା ପଶିପାରେ ନାହିଁ, ଛୁଆ ପିଲା ସ୍କୁଲ ଯିବା ପାଇଁ ଅସୁବିଧା, ଗୋଟେ କୌଣସି କିଛି ମେଡ଼ିକାଲ କୌଣସି ଟିକେ ଯିବା ପାଇଁ ଆମ୍ବୁଲାନ୍ସ ଗୋଟେ ଡାକିଲେ ଆସିପାରିବ ନାହିଁ। ଖାଲି ଭୁଟ ଟିକେ ହେଲା ବେଳେ ଆଜ୍ଞା ଖାଲି ବାଜା ପିଟି ପିଟି ଆସିବେ, ଆଉ ରାସ୍ତା ଭୁଟ ସରିଲା ମାନେ ଆଜ୍ଞା ଗାଁକୁ କେହି ଆଉ ପାଦ ମାଡ଼ିତେନି। ଗାଁରେ ହଜାରରୁ ଅଧିକ ଲୋକ ବାସ କରନ୍ତି, ତେବେ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଛି। ସରପଞ୍ଚଙ୍କ ଠାରୁ ବ୍ଲକ ଅଫିସରରେ ଲୋକେ ଅଭିଯୋଗ କରିଛନ୍ତି, ମାତ୍ର ବର୍ଷ ପରେ ବି ବର୍ଷ ବିତୁଛି କିନ୍ତୁ ରାସ୍ତା ନିର୍ମାଣ ହେଉନି, ଫଳରେ ଗ୍ରାମବାସୀ ଏଭଳି କାଦୁଅ ସରସର ରାସ୍ତାରେ ଯାତାୟତ କରିଥାନ୍ତି। ରାସ୍ତା ଆମ ଗୋଟେ ବର୍ଷ ହେଇଗଲାଣି ଖରାପ ହେଇକି ପଡ଼ିଛି, ତ ସରପଞ୍ଚ ଆଉ ବିଡ଼ିଓକୁ ହେଲାନି ବହୁତ ଥର କହିଲୁ କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି, ତ ସେମାନଙ୍କୁ କହିକି ଥକିଗଲୁ। ତାପରେ ଆମ୍ବୁଲାନ୍ସ ଆସିଲେ ବି ଏଠି କାନ୍ଧରେ ବୋହିକି ନେବା ପାଇଁ ପଡ଼େ ଆମ୍ବୁଲାନ୍ସ ପାଖକୁ। କି ବର୍ଷା ଦିନରେ ତ ବଡ଼ ସାଂଘାତିକ କଥା, ବର୍ଷା ପାଣି ଚାଲୁଛି ଆଉ ଆଣ୍ଠିଏ କାଦୁଅ, କୌଣସି ଆଡ଼େ ଘରୁ ବାହାରିଲେ କାଦୁଅ, ଛୁଆମାନେ ଥଣ୍ଡା, ଆମେ ମଣିଷମାନେ ବି କେହି ଚାଲିପାରୁନାହୁଁ। ତ ଗୋଟେ ପେସେଣ୍ଟ ଯଦି ବି ହେଲା ବୋହିକି ତାକୁ ମାନେ ଖଟିଆରେ ବୋହିକି ନେଇକି ରୋଡ୍ ପାଖକୁ ଯାଇକି ମେନ୍ ରୋଡ୍ ଯେଉଁଠି ଅଛି ସେଠିକି ବୋହିଲେ ଯାଇକି ଗାଡ଼ି ପୁଣି ତାକୁ କଣ୍ଟାକ୍ଟ କରିକି ସେଠୁ ବହୁତ କଷ୍ଟରେ ନେଉଛୁ। ଆଉ ଏଇଭଳିଆ କଥା ଆଜ୍ଞା, ଏଠି କେହି ସରପଞ୍ଚ ନାହିଁ କି କେ ଭିଡ଼ିଓ ବି ମଝିରେ ଆସିଥିଲେ, ଭିଡ଼ିଓ ବି ଦେଖିକି ମାନେ ମୁଚୁ ମୁଚୁ ହସି ହସି ପଳେଇଲେ। ସରପଞ୍ଚକୁ ଡାକି ଡାକି ଥକୁଛୁ ଆଜ୍ଞା, ସରପଞ୍ଚ ଭୋଟ୍ଟା ନେଲାବେଳେ ନେଇଗଲା କିନ୍ତୁ ଆଉ ଏଠିକି ପାଦ ମାରୁନି। ଗ୍ରାମାଞ୍ଚଳରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। କେନ୍ଦୁଝର ପରି ଖଣି ଅଞ୍ଚଳରୁ ବିପୁଳ ରାଜସ୍ୱ ଆଦାୟ ହେଉଥିଲେ ବି ଏଠାରେ ବାଟ ହୁଡ଼ୁଛି ବିକାଶ। ସମୟ ହେଉଛି ବୁଲେଟିନ୍ କୁ ରଖିବା, ନମସ୍କାର।